ଓଃ, ସବୁ କିଛି ଉତ୍ତମ ଦେଖାଯାଉଛି। ମିଥୁ ମାଙ୍କଡ଼ ଆଜି ଏକ ଭୋଜି ପାଇଁ ଆସୁଛି। ମୁଁ ଆଶା କରୁଛି ସେ ସବୁ କିଛି ପସନ୍ଦ କରିବ। ମୁନି, ଏତେ ସବୁ ଖାଦ୍ୟ, ଏସବୁ ସ୍ୱାଦିଷ୍ଟ ଦେଖାଯାଉଛି। ତୁମେ ଏତେ ଖାଦ୍ୟ କାହିଁକି ପ୍ରସ୍ତୁତ କଲ? ଆଜି ଏକ ବିଶେଷ ଦିନ ରବି। ମିଥୁ ପରିଦର୍ଶନ କରୁଛି ଏବଂ ମୁଁ ତାକୁ ସ୍ୱାଗତ କରିବାକୁ ଚାହୁଁଛି। ତୁମେ ଭାବୁଛ କି ମିଥୁ ଏହାକୁ ଖାଇବାକୁ ସମର୍ଥ ହୋଇପାରିବ? ମାଙ୍କଡ଼ମାନେ କିପରି କ'ଣ କରନ୍ତି ଆମେ ସମସ୍ତେ ଜାଣୁ। ହଁ, ସବୁ ପ୍ରକୃତରେ ମୋ ପାଇଁ କି? ହଁ ମିଥୁ, ତୁମେ ଆଜି ମୋର ବିଶେଷ ଅତିଥି। ଦୟାକରି ମୋତେ ଟିକେ ସାହାଯ୍ୟ କର। ଏହି ଲଡ଼ୁ ଆଶ୍ଚର୍ଯ୍ୟଜନକ ମୁନି। ତୁମେ ଏତେ ଭଲ ରାନ୍ଧୁଛ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆରେ, ଆମ ପାଇଁ କିଛି ସଞ୍ଚୟ କର ମିଥୁ। ଆମେ ସମସ୍ତେ ମୁନିଙ୍କ ସହ ମଧ୍ୟ ସ୍ୱାଦ ଚାଖିବାକୁ ଚାହୁଁଛୁ। ଓହୋ, ଦୁଃଖିତ। ସମସ୍ତଙ୍କ ପାଇଁ ବହୁତ କିଛି ଅଛି। ଆରେ ମୁନି, ତୁମେ କାହିଁକି ଖାଉନାହଁ? ତୁମେ ଏହି ସବୁ କାମ କରିସାରିଛ ଏବଂ ଗୋଟିଏ ବି ପାଟିରେ ଦେଇନାହଁ। କିନ୍ତୁ ମୁଁ ଚାହେଁ ମୁନି, ତୁମେ ଆଜି ମୋତେ ଶିଖାଇଲ ଯେ ସାଙ୍ଗମାନଙ୍କ ସହ ବାଣ୍ଟିବା ହିଁ କୌଣସି ଭୋଜନକୁ ସ୍ୱତନ୍ତ୍ର କରିଥାଏ। ଗ୍ରହଣ କରିବା ଅପେକ୍ଷା ଦେବା ସର୍ବଦା ଅଧିକ ମଜାଦାର ଅଟେ, ଠିକ୍ ନା? ହଁ, ଅପେକ୍ଷା କରିବାକୁ ଆଉ ଏକ ଭୋଜି। ସେମାନେ ସମସ୍ତେ ଏକାଠି ହସନ୍ତି ଏବଂ ମିଥୁ ମୁନିଙ୍କୁ କୃତଜ୍ଞ ଆଲିଙ୍ଗନ କରିବାକୁ ପହଞ୍ଚିଲେ। ତେଣୁ ମିଥୁ ବନ୍ଧୁମାନଙ୍କ ସହ ବାଣ୍ଟିବା ଏବଂ ଦୟା ଦେଖାଇବାର ଆନନ୍ଦ ଶିଖିଲା। ସେ ଅନୁଭବ କଲା ଯେ ଭାବପ୍ରବଣ ଏବଂ ଉଦାର ହେବା ହିଁ ଜୀବନକୁ ସୁନ୍ଦର କରିଥାଏ। ଏଥିରୁ ଆମେ କ'ଣ ଶିଖିଲେ? ଯେତେବେଳେ ଆମେ ଯାହା ପାଇଥାଉ ସେୟାର କରିବା, ଆମେ ଆମର ପରିବେଷ୍ଟନୀକୁ ଉଜ୍ଜଳ ଏବଂ ଦୟାଳୁ କରିଥାଉ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ।